ଯେତେବେଳେ ପୁରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇ ଯୁଦ୍ଧ ଘୋଷଣା କରିଛି, ସେତେବେଳେ ବି ବିଜେପି ନେତା ଓ ମନ୍ତ୍ରୀମାନେ ସାମ୍ପ୍ରଦାୟିକ ଓ ମହିଳା ବିରୋଧୀ ବୟାନ ଦେବାରୁ ନିବୃତ୍ତ ହେଉନାହାନ୍ତି। ଏପରିକି ଆମ ଦେଶର ବୀର ସୈନିକଙ୍କୁ ମଧ୍ୟ ଛାଡୁନାହାନ୍ତି। ଏଭଳି ଜଣେ ବିଜେପି ନେତା ହେଉଛନ୍ତି ମଧ୍ୟପ୍ରଦେଶର କୁଂवर ବିଜୟ ଶାହା। ମୋ ଅଶୋକ, ଆସନ୍ତୁ ଏ ଭିଡିଓରେ ଜାଣିବା ଏହି ବିବାଦୀୟ ମନ୍ତ୍ରୀଙ୍କ ବିଷୟରେ କିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସୈନିକଙ୍କ ମନୋବଳ ବଢ଼ାଇବାକୁ ସେମାନଙ୍କ ନିକଟରେ ପହଞ୍ଚି ଭାଷଣ ଦେଉଥିଲେ, ସେହି ସମୟରେ ତାଙ୍କ ଦଳର ଜଣେ ନେତା ତଥା ମଧ୍ୟପ୍ରଦେଶର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଜୟ ଶାହା ସେନା କର୍ଣ୍ଣେଲ ସୋଫିଆ କୁରେଶୀଙ୍କୁ ନେଇ ସାମ୍ପ୍ରଦାୟିକ ଓ ନିର୍ବୋଧ ଟୀକା ଟିପ୍ପଣୀ କରୁଥିଲେ, ତାହା ବି ମୋଦିଙ୍କ ଗୁଣଗାନ ପାଇଁ। ସୋଫିଆ ହେଉଛନ୍ତି ଆମ ସୈନ୍ୟବାହିନୀର ମୁଖପାତ୍ର, ଯିଏ ଆଉ ଜଣେ ମହିଳା ସେନା ଅଧିକାରୀ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହଙ୍କ ସହିତ ଅପରେସନ ସିନ୍ଦୁର ବିଷୟରେ ସମସ୍ତଙ୍କୁ ଅବଗତ କରାଇ ବେଶ ଚର୍ଚ୍ଚାକୁ ଆସିଛନ୍ତି। କର୍ଣ୍ଣେଲ ସୋଫିଆ କୁରେଶୀଙ୍କୁ ଉପଲକ୍ଷ କରି ଏହି ନିର୍ବୋଧ ମନ୍ତ୍ରୀ ବିଜୟ ଶାହା କଣ କହିଥିଲେ, ଆସନ୍ତୁ ପ୍ରଥମେ ଦେଖିବା। जिन्होंने हमारी बेटियों के सिंदूर उजाड़े थे, वही कटे पिटे लोगों को हमने उन्हीं की बहन भेज करके उनकी ऐसी की तेजी करवाई। एक बार मोदी जी के लिए जोरदार ताली बजाएं। उन्होंने कपड़े उतार उतार के हमारे हिंदुओं को मारा और मोदी जी ने उनकी बहन को उनकी ऐसी की तेजी करने हमारे जहाज से उनके घर आए। अब मोदी जी कपड़े तो उतार नहीं सकते थे, इसलिए उनके समाज की बहन को भेजा कि तुमने हमारी बहनों को अगर विधवा किया है तो तुम्हारे समाज की बहन आके तुम्हें नंगा करके छोड़ेगी। देश सारा तीव्र प्रतिक्रिया प्रकाश पर मंत्री विजय शाह क्षमा मांगिଛନ୍ତି। मंत्री जी ने जिस तरीके से हमारी बहनों के सिंदूर उजाड़ने वालों को उनको उनकी भाषा में जवाब दिया है, हमारी बहनों के साथ जो कुछ हुआ था उसका उन्हीं की भाषा में बदला लिया गया है। कुछ मेरे भाषण को अलग संदर्भ में ना देखें, अगर जो अलग संदर्भ में देख रहे हैं तो मैं उनसे कहना चाहता हूं कि वो उस संदर्भ में नहीं है, वो हमारी बहनें हैं, उन्होंने बहुत ताकत से सेना के साथ मिलकर उसको बदले। फिर भी जो चल रहा है, मैंने कहा किसी समाज और धर्म को भी अगर मेरी बातों से चोट पहुंची हो तो मैं 10 बार माफी मांगने को तैयार हूं। कांग्रेस हमलावर है, कांग्रेस कह रही है कि आपको इस्तीफा देना चाहिए। क्या कांग्रेस के बारे में कांग्रेस के मामले में कुछ भी नहीं कहना चाहता। ଏହି ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ସେ ଏ ପ୍ରସଙ୍ଗକୁ ଖୁବ୍ ହାଲୁକା ଭାବେ ନେଇଛନ୍ତି। ମଧ୍ୟପ୍ରଦେଶ ବିଜେପି ପକ୍ଷରୁ ମନ୍ତ୍ରୀଙ୍କୁ ତାଗିଦ କରାଯାଇଥିଲେ ହେଁ ତାହା କ'ଣ ଯଥେଷ୍ଟ? ଦେଶର ଜଣେ ମହିଳା ସେନାଧିକାରୀଙ୍କୁ ଆତଙ୍କବାଦୀଙ୍କ ଭଉଣୀ ଆଖ୍ୟା ଦେଇଥିବା ବିଜେପିର ଏହି ମନ୍ତ୍ରୀଙ୍କୁ କ'ଣ କ୍ଷମା ଦିଆଯାଇପାରେ? ଅନ୍ୟ କେତେକ ବିଜେପି ନେତାଙ୍କ ପରି ଅବଶ୍ୟ ବିଜୟ ମଧ୍ୟ ବିବାଦକୁ ବେଶ ଭଲ ପାଆନ୍ତି, କାରଣ ସେ ପୂର୍ବରୁ ମଧ୍ୟ ଏଭଳି ଅନେକ ବିବାଦୀୟ ଓ ମହିଳା ବିରୋଧୀ ମନ୍ତବ୍ୟ ଦେଇ ଆସିଛନ୍ତି। ଏପରିକି 2013ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପତ୍ନୀଙ୍କ ବିଷୟରେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେବା ପରେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରି ଦିଆଯାଇଥିଲା। ଆସନ୍ତୁ ଦେଖିବା ସେ ସେତେବେଳେ କ'ଣ କହିଥିଲେ। भाभी जी को लेके हमारे मैडम सीएम को, मैंने कहा भाभी जी चलो अपन आते हैं। बोले कहा ले जा रहा? अरे मैंने कहा कभी कभी हमारे साथ भी चला करो, भाई साहब के साथ तो रोज जाते हो, कभी देवरों के साथ भी चलो। भाभी क्या बोलती? बोले बस्ता। ଅତୀତରେ ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିଲେ ଏହି ବିଜେପି ନେତା। ସେ କ'ଣ କହିଥିଲେ, ଆସନ୍ତୁ ଦେଖିବା। वो है एयर कंडीशन गाड़ी में घूम रहे हैं, गांव आ जाता है तो पैदल चलने लगते हैं। 55-56 साल भगवान कितने के हो गए, शादी नहीं हो रही उनकी। ଏଭଳି ସାମ୍ପ୍ରଦାୟିକ ମହିଳା ବିରୋଧୀ ଓ ବିଷାକ୍ତ ବିବୃତ୍ତି ଦେଇ ଚାଲିଥିବା ନେତାଙ୍କୁ ବିଜେପି କେବଳ ବାରମ୍ବାର ଟିକଟ ଦେଉନାହିଁ, ମନ୍ତ୍ରୀ ବି କରି ଚାଲିଛି। ବିଜେପି କ'ଣ ଏଭଳି ନେତାମାନଙ୍କୁ ନେଇ ଶ୍ରେଷ୍ଠ ଭାରତ, ବିକଶିତ ଭାରତ ଗଢ଼ିବାକୁ ଯାଉଛି? ଆପଣ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଦେଶ ଦୁନିଆର ଏହିଭଳି ଭିଡିଓ ଦେଖିବା ପାଇଁ ଖବରଦାର ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା କେବଳ ଖବର ଦିଏନି, ଖବରର ବି ଖବର ନିଏ। ନମସ୍କାର।